ପ୍ରତିଭାସୀର ଭାର୍ଯ୍ୟା ନିକଟକୁ ଗମନ କରିବ ନାହିଁ। ଲେବିୟ 18:20। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପୁରୁଷ ବା ସ୍ତ୍ରୀ ବା ନପୁଂସକ ହିସାବରେ ଜନ୍ମ ଦେଇଅଛନ୍ତି। ନପୁଂସକମାନେ ବିବାହ କରିବେ ନାହିଁ, କାରଣ ତାହାଙ୍କର ଯୌନ ଠିକ୍ ନଥିବା ଯୋଗୁଁ ବା ପ୍ରଜନନ ଇନ୍ଦ୍ରିୟ ଠିକ୍ ନଥିବା ଯୋଗୁଁ ସେମାନେ ପିତା ବା ମାତା ହୋଇପାରିବେ ନାହିଁ। କେବଳ ତାହାଙ୍କର ଏକାକୀ ଜୀବନ ସେମାନେ କାଟିବେ, ଅବଶ୍ୟ ସାମାଜିକ ହିସାବରେ ସେମାନେ ବଞ୍ଚିବେ, କିନ୍ତୁ ଯେଉଁ ପୁରୁଷ ସ୍ତ୍ରୀ ଯେଉଁମାନଙ୍କର ଲିଙ୍ଗ ଠିକ୍ ଅଛି ସେମାନେ ବିବାହ କରିପାରିବେ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ପବିତ୍ର ପରିବାର, ପବିତ୍ର କୁଟୁମ୍ବ, ପିତା ମାତା ଭାଇ ଭଉଣୀମାନଙ୍କୁ ଦେଇଅଛନ୍ତି। ତେଣୁ ସେହି ପବିତ୍ର ବନ୍ଧନ ଭିତରେ ସେ କହୁଅଛନ୍ତି, ପ୍ରତିବାସୀର ଭାର୍ଯ୍ୟା ନିକଟକୁ ଗମନ କରିବ ନାହିଁ, କାରଣ ପ୍ରଭୁ ତୁମକୁ ନିଜର ଭାର୍ଯ୍ୟା ଦେଇଅଛନ୍ତି। ତେଣୁ ଅନ୍ୟ ଏକ ଭାର୍ଯ୍ୟା ନିକଟକୁ ଗମନ କରିବା ଉଚିତ ନୁହେଁ।